ନମସ୍କାର ଆଜି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ ପ୍ରତିବର୍ଷ ଦଶ ସେପ୍ଟେମ୍ବରରେ ଏହି ଦିବସ ପାଳନ କରାଯାଏ ଡବ୍ଲ୍ୟଏସ୍ପିଡି ଦ୍ୱାରା ପ୍ରତିବର୍ଷ ଆୟୋଜନ କରାଯାଏ ଏହି ଦିବସ ପ୍ରତି ଚାଳିଶ ସେକେଣ୍ଡରେ ସାମ୍ନାକୁ ଆସୁଛି ସୁଇସାଇଡ୍ କେସ୍ ଯାହାକୁ ରୋକିବା ପାଇଁ ଦୁଇହଜାର ତିନି ମସିହାରେ ଏହାକୁ ଆରମ୍ଭ କରାଯାଇଥିଲା ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ମଧ୍ୟ ଦେଇଥିଲା ଏବେ ଓଡ଼ିଶାରେ ସୁଇସାଇଡ୍ କେସ୍ ଜାତୀୟ ହାରଠାରୁ ମଧ୍ୟ ଅଧିକ ରହିଛି ଦେଶରେ ଆତ୍ମହତ୍ୟାର ହାର ବାର ପ୍ରତିଶତ ରହିଛି କିନ୍ତୁ ଓଡ଼ିଶାରେ ବାର ଦଶମିକ ତିନି ପ୍ରତିଶତ ରହିଛି ଡବ୍ଲ୍ୟଏଚ୍ଓର ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ପ୍ରତିବର୍ଷ ଦଶଲକ୍ଷ ଲୋକ ଆତ୍କହତ୍ୟା କରୁଛନ୍ତି ଅର୍ଥାତ୍ ପ୍ରତିଦିନ ତିନି ହଜାର ଲୋକ ଆତ୍ମହତ୍ୟା କରୁଛନ୍ତି ତେବେ ଏହି ଦିନଟିର ଲକ୍ଷ୍ୟ ହେଉଛି କି ବିଶ୍ୱରେ ଘଟୁଥିବା ସୁଇସାଇଡ୍ କେସ୍କୁ ରୋକିବା ପାଇଁ ଆଉ ଯେଉଁମାନେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି ସେମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଏଥିସହିତ ଘରେ ବିଦ୍ୟାଳୟ ଏବଂ ବିଭିନ୍ନ କାର୍ଯ୍ୟାଳୟରେ ଏହି ସମ୍ପର୍କରେ ମେସେଜ୍ ଦେବା ଜରୁରୀ ଏଠି ପ୍ରଶ୍ନ ଉଠୁଛି କି ଲୋକେ କାହିଁକି ସୁଇସାଇଡ୍ କରୁଛନ୍ତି କିଛି ରିପୋର୍ଟ ଅନୁସାରେ ମହିଳାଙ୍କ ଅପେକ୍ଷା ଅଧିକ ସୁଇସାଇଡ୍ କରୁଛନ୍ତି ପୁରୁଷମାନେ ତେବେ କ'ଣ ରହିଛି ଏହାର କାରଣ କ'ଣ ପାଇଁ ଲୋକେ ଆତ୍ମହତ୍ୟାକୁ ଆପଣେଇ ନେଉଛନ୍ତି ଅନେକ ସମୟରେ ଅନେକ ଘଟଣାମାନ ସାମ୍ନାକୁ ଆସିଛି କେବେ ଚାକିରି ନ ପାଇବାରୁ ଆତ୍ମହତ୍ୟା କରୁଛନ୍ତି ତ কেৱল পাৰিবাৰিক কলহৰু এমি প্ৰেমৰে বিফল হৈ মধ্য যুৱপিঢ়ি আপণেই নেওচাৰ শেষ সীমা এতিসহিত অধিক ডিপ্ৰেচন লোক সুইচাইড কু আপণ নেওচাৰ কিছু ৰিপোৰ্ট অনুসৰি নিদ নহলে সুইচাইড কৰণ অধিক ডিপ্ৰেছন্ৰে ৰে হি ব্যক্তি নিদ হোৱে নে ফলত ব্যক্তি জুইচাইড কৰি থাকে ત્યારે સમય સરી અધિક ખબરપ્રાઈ આપણ મને લગન કરુર વેબસાઈટ ડબ્લ્યુ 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 ડટ યુઝોરીયા ડટબુક લાઈક કરુટ્યુબરે સબસ્ક્રાઈબ કરમસ્કાર